शुभ सकाळ दर्शक बंधु, आजिर दिनरे मु आपणक पई नै आसीछि राज्य तथा देश विदेश रो 30 टी गुरुत्वपूर्ण खबर। तेबे डेरी न करी वीडियो टिकु शेष पर्यंत देखंतु। आसंता साधारण निर्वाचन पूर्वरु चूड़ांत भोटर तालिका प्रकाश करिछंती ओडिशा मुख्य निर्वाचन अधिकारी। नुआ करी जोड़ी होइथिबा जुब भोटर को मिसाई राज्य रे मोट भोटर संख्या 3,32,36,360 पहुंचीछि। एही तालिका रे 12,97,954 जन नुआ भोटर शामिल होइछंती। श्री दांड और श्री सेतु निकटरे विश्वस्तरीय भेंडिंग जोन हेबा नै समीक्षा करिछंती मुख्य शासन सचिव प्रदीप कुमार जेना। पूर्त सचिवों सहित जिलापाल और अन्यान्य वरिष्ठ अधिकारी उपस्थित थिले। समस्ते हेउतबा पार्किंग व्यवस्था अनुदान करिबा सहित सेठारे थिबा यात्री विश्रामगार एवं शौचालय भी समीक्षा करथिले। राजधानी स्वच्छता और सौंदर्य को बजाय रखापी राज्य सरकार द्वारा विभिन्न पदक्षेप ग्रहण कर नजीर रही। परिप्रेक्षी राजधानी विभिन्न स्थान में लग जा बेआईन पोस्टर और ब्यनर को नहीं कार्यानुष्ठान ग्रहण करुएमसी। नयापल्लीर केतेक स्थान में कांथर जिओ फाइबर पक्ष लग जा पोस्टर पर 50,000 टंका जरिमाना करमसी। यह सहित विरोध में एक मामला रुजु कर। दुई हजार 2023 मसीहा थिला एसटीएफ्र सफलतार वर्ष। ए वर्ष 41 मामला रुजू कर 75 जन अभियुक्त को गिरफ करिछि। ओडिशा समेत 6 राज्यर 75 कुख्यात अपराधी रही। 8 किलो ब्राउन सुगार, 656 क्विंटाल गंजे, 2 केजी 880 ग्राम अफिम सहित नगद 9,00,000 टंका जबत कर। गोटिया क्याश्रे निशा माफिया 75 लक्षर संपत्ति बाजाप्ति हो। पायलट को दृश्यमान हेब रनवे, 40 कोटी टंका व्ययर लगे आलोक। घन कुहुड़ी जो विमान उड़ाण और अवतरण करार बहुत समस्या देखा देउछि, एणिकी चालकों को कौन से असुविधार सम्मुखीन होगा पड़बना। एथिपाई विजु पट्टनायक अंतर्जातीय विमान बंदर CAT-2 दृश्यमान को संप्रसारित कर मार्च 31 सुधा लाइटिंग व्यवस्था काम सारे लक्ष्य रखा। विश्व देखिब लोयर सुक्तेल कहानी, अंतर्जातीय स्तर में प्रशंसा साउंटी लोयर सुक्तेल प्रकल्प। नेशनल जियोग्राफी स्वतंत्र कार्यक्रम आसंता शनिवार संध्या 7 प्रदर्शित होगा जाऊँगी लोयर सुक्तेल कहानी। बलांगीर जिले में जलसेचन और पानीय जल जोगाण क्षेत्र में रूपांतरण प्रकल्प लोयर सुक्तेल ड्याम। महाविद्यालय नथिबा 18 ब्लॉक रे खोलिब जुक्त 3 महाविद्यालय। कला विभाग रे छात्र छात्री माने एठारे अध्ययन करिपारिबे। 2024-25 शिक्षा वर्षरु शिक्षादान प्रक्रिया आरंभ हेबो। शिक्षा रे समानता उत्कर्ष आणिबा सहित सुदूरप्रसारी करिबा पई राज्य सरकार एपरि निष्पत्ति नेइछंती। उच्च शिक्षा विभाग पक्षरु एनि विज्ञप्ति प्रकाश पाइछि। राज्य सरकार आर्थिक अनग्रसर एवं दारिद्र्य सीमारेखा तले रहुथबा वरिष्ठ नागरिकों पई 2016 तीर्थयात्रा योजना आरंभ करते। परिप्रेक्षी में बालेश्वर रेल स्टेशन मध्यान बालेश्वर मयूरभंज केन्दुझर भद्रक और जाजपुर आदि 5 जिलार 970 जन तीर्थयात्री और 30 जन एस्कॉर्ट ऑफिसर को नहीं एक स्वतंत्र ट्रेन उज्जैन ओमकारेश्वर तीर्थस्थल को यात्रा कर। पर्यटकों पर बंद केंद्रापड़ा जिले में भितरकनिका जातीय उद्यान। बौला कुंभीर गणना पर बंद भितरकनिका आसंता 13 तारीख पर्यंत अर्थात 9 दिन धरी गणना कार्य चलिबो। तबे एही समय रे भितरकनिका न आसिबाकु राजनगर वनखंड अधिकारी सूचना देइछंती। विश्वव्यापी सोशल मीडिया रे प्रधानमंत्री अनुगामी और भारतीय माने लक्षाद्वीप भ्रमण करने को विभिन्न स्थान एवं सौंदर्यता विषय जानवाक गूगल सर्च कर जानवाक चेष्टा कर। संख्या एत रही लगातार द्वितीय दिन पर लक्षाद्वीप गूगल टॉप सर्च रे रही। प्राय 50,000 लोक यह गूगल करने सहित शुक्रवार लक्षाद्वीपर सौंदर्यता विषय जानवाक चाहते।
ହରିୟାଣାର ଜଣେ କଂଗ୍ରେସ ବିଧାୟକ ତଥା ପୂର୍ବତନ ବିଧାୟକଙ୍କ ବାସଭବନରେ ରେଡ୍ କରି ବିପୁଳ ପରିମାଣର ଟଙ୍କା ମଦ ଏବଂ ବନ୍ଧୁକ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ଇଡିକୁ 100ରୁ ଅଧିକ ମଦ, 5 କୋଟି ନଗଦ ଟଙ୍କା, ବେଆଇନ ବିଦେଶୀ ଅସ୍ତ୍ରଶସ୍ତ୍ର ଏବଂ ପ୍ରାୟ 300 ଗୁଳି ମିଳିଥିଲା। କଂଗ୍ରେସ ବିଧାୟକ ସୁରେନ୍ଦ୍ର ପନୱାର ଏବଂ ପୂର୍ବତନ ଭାରତୀୟ ଜାତୀୟ ଲୋକଦଳ ବିଧାୟକ ଦିଲବାଗ ସିଂ ଏବଂ ସେମାନଙ୍କ ସହଯୋଗୀଙ୍କ ଘରେ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଥିଲା। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଜେଲ୍ରେ ଥିବା ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଆମ୍ ଆଦମୀ ପାର୍ଟି ତରଫରୁ ସଞ୍ଜୟ ସିଂ ପୁଣି ଥରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇପାରିବେ, କାରଣ ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ କୋର୍ଟ ଫର୍ମରେ ହସ୍ତାକ୍ଷର କରିବାକୁ ସଞ୍ଜୟଙ୍କୁ ଅନୁମତି ଦେଇଛନ୍ତି। January 19 ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ କୋର୍ଟ ତରଫରୁ ସଞ୍ଜୟଙ୍କୁ ନାମାଙ୍କନ ପତ୍ର ଭରିବାକୁ ଅନୁମତି ଦେଇଛନ୍ତି। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷ ସ୍ୱାତି ମାଲିୱାଲଙ୍କୁ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଭାବେ ମନୋନୀତ କରିଛି। ସ୍ୱାତି ପ୍ରଥମ ଥର ପାଇଁ ରାଜ୍ୟସଭା ସଦସ୍ୟ ହେବେ। ସେହିପରି ଦଳର ରାଜ୍ୟସଭା ସାଂସଦ ଏନ୍ଡିଏ ଗୁପ୍ତା ଏବଂ ସଞ୍ଜୟ ସିଂଙ୍କୁ ପୁଣି ଥରେ ରାଜ୍ୟସଭା ସାଂସଦ ଭାବେ ଚୟନ କରାଯାଇଛି। ଆମ୍ ଆଦମୀ ପାର୍ଟିର ପଲିଟିକାଲ ପ୍ରାୟବର୍ଷ କମିଟି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସଞ୍ଜୟ ସିଂ ବର୍ତ୍ତମାନ ଦିଲ୍ଲୀ ମଦସ୍କା ମାମଲାରେ ଜେଲ୍ରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି January 6-7, 2024 ଜୟପୁରସ୍ଥିତ ରାଜସ୍ଥାନ ଅନ୍ତର୍ଜାତୀୟ କେନ୍ଦ୍ରରେ ପୋଲିସ ମହାନିର୍ଦ୍ଦେଶକ ଓ ଆଇଜିଙ୍କର ସର୍ବଭାରତୀୟ ସମ୍ମିଳନୀ 2023 ଯୋଗଦେବେ। January 5-7 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି 3-ଦିନିଆ ସମ୍ମିଳନୀ ସାଇବର କ୍ରାଇମ, ପୋଲିସିଂରେ ଟେକ୍ନୋଲୋଜି, ଆତଙ୍କବାଦ ମୁକାବିଲା ଚ୍ୟାଲେଞ୍ଜ, ବାମପନ୍ଥୀ ଉଗ୍ରବାଦ, ଜେଲ୍ ସଂସ୍କାର ସମେତ ବିଭିନ୍ନ ପୋଲିସ ଓ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରସଙ୍ଗରେ ଆଲୋଚନା କରିବେ। ପନ୍ଦର ଜଣ ଭାରତୀୟ ନାବିକ ଥିବା ଲିବେରିଆରେ ପଞ୍ଜୀକୃତ ଏକ ବାଣିଜ୍ୟ ପୋତକୁ ସୋମାଲିଆ ଉପକୂଳବର୍ତ୍ତୀ ସମୁଦ୍ରରେ ଅପହରଣ କରି ନିଆଯାଇଛି। ଏବେ ନାବିକଙ୍କୁ ଉଦ୍ଧାର କରିବା ପାଇଁ ଜାହାଜ IANS ପାଖରେ ପହଞ୍ଚିଛି ଭାରତୀୟ ନୌସେନା। ନାବିକଙ୍କୁ ଛାଡ଼ିବା ପାଇଁ ଅପହରଣକାରୀଙ୍କୁ ଚେତାବନୀ ଦେବା ସହିତ ତୁରନ୍ତ ଉଦ୍ଧାର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସଂସଦ ସୁରକ୍ଷା ତ୍ରୁଟି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ସଂସଦର ଅନୁପ୍ରବେଶ ମାଷ୍ଟରମାଇଣ୍ଡ ଲଲିତ ଝା, ମହେଶ କୁମାର ୱାତ ଏବଂ ଆମଲ ସିନ୍ଧେ ପଲିଗ୍ରାଫ ଟେଷ୍ଟ ପାଇଁ ସହମତ ହୋଇଛନ୍ତି। ଅଭିଯୁକ୍ତ ସାଗର ଶର୍ମା ମନୋରଞ୍ଜନ ଡି ପଲିଗ୍ରାଫ, ନାର୍କୋ ଆନାଲିସ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ସହମତି ହୋଇଥିବା ବେଳେ ଅଭିଯୁକ୍ତ ନୀଲମ ଆଜାଦ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇନାହାନ୍ତି। ଜାପାନ 20 ଅରବ ଡଲାର ମୋଟ ଅଙ୍କର ଟଙ୍କା ଖର୍ଚ୍ଚ କରି ଯେଉଁ ଏୟାରପୋର୍ଟ ତିଆରି କରିଥିଲା ତାହା ଏବେ ସମୁଦ୍ରରେ ବୁଡ଼ିବାକୁ ଯାଉଛି। ଦେଶର ଗ୍ରେଟେଡ୍ ଓସାକା ସ୍ଥିତ କାନ୍ସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଣିଷ ଦ୍ୱାରା ନିର୍ମିତ ଦ୍ୱୀପରେ ଅବସ୍ଥିତ। କୁହାଯାଉଛି ଏହା ବଡ଼ ବଡ଼ କୋଠାର ବୋଝରେ ଦ୍ୱୀପଟି ଦବିଯାଉଛି। ଏହା ସହିତ ଏୟାରପୋର୍ଟରେ ହେଉଥିବା ଟ୍ରାଫିକ୍ ଜାମ୍ ଯୋଗୁଁ ଏପରି ହେଉଥିବାର ଅନୁମାନ କରାଯାଉଛି। ଏହି ଏୟାରପୋର୍ଟଟି 1994 ସେପ୍ଟେମ୍ବର 4 ଉଦ୍ଘାଟନ କରାଯାଇଥିଲା। ଧୋକାବାଜ ପ୍ରେମିକଙ୍କଠାରୁ ପ୍ରତିଶୋଧ ନେବାକୁ ମହିଳା ଜଣକ କିଛି ଏପରି କାରନାମା କରିଛନ୍ତି ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ଜଣେ ମହିଳା ତାଙ୍କୁ ଧୋକା ଦେଇଥିବା ପ୍ରେମିକଙ୍କୁ ଦଣ୍ଡ ଦେବା ପାଇଁ ଆୟକର ବିଭାଗରେ ଅଭିଯୋଗ କରିଛନ୍ତି, ଯାହା ବଦଳରେ ତାଙ୍କୁ ମୋଟା ଅଙ୍କର ପୁରସ୍କାର ମିଳିଛି। ଏବା ଲୁଇସ୍ ଏ ସମ୍ପର୍କରେ ଏକ ଟିକ୍ଟକ୍ ଭିଡ଼ିଓରେ ମଧ୍ୟ ଜଣାଇଛନ୍ତି। ବାଂଲାଦେଶରେ ରବିବାର ଅର୍ଥାତ 7 January ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବାଂଲାଦେଶ ଗୃହମନ୍ତ୍ରୀ ଅସଦୁଜମାନ ଖାନ କହିଛନ୍ତି ଯେପର୍ଯ୍ୟନ୍ତ ଆୱାମୀ ଲିଗ୍ କ୍ଷମତାରେ ରହିବ, ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ କିମ୍ବା ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ। ଚାଇନା ବାଂଲାଦେଶରେ ପୁଞ୍ଜି ବିନିଯୋଗ ଦ୍ୱାରା ଭାରତ ଅସୁବିଧାରେ ପଡ଼ିବା ଉଚିତ ନୁହେଁ ଏବଂ ଆଗାମୀ ଦିନରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଆମେରିକାର ଆଭିମୁଖ୍ୟ ଯୋଗୁଁ ଆତଙ୍କବାଦୀ ସଂଗଠନ ଅଲକାଏଦା ରାଗିଯାଇଛି। ଏହି କାରଣରୁ ସେମାନେ ଆମେରିକାର ଧନା ବ୍ୟବସାୟୀଙ୍କୁ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି। ଅଲକାଏଦା ଏଲନ୍ ମସ୍କ, ବିଲ୍ ଗେଟ୍ସ ଓ ସତ୍ୟ ନେଡାଲଙ୍କୁ ହତ୍ୟା କରି ଆମେରିକାର ଅର୍ଥନୀତିକୁ ଟାର୍ଗେଟ୍ କରିବେ ବୋଲି ଧମକ ଦେଇଛନ୍ତି।
ଆମେରିକାର ସୈନ୍ୟବାହିନୀ ଇରାକର ରାଜଧାନୀ ବାଗଦାଦରେ ଏୟାର ଷ୍ଟ୍ରାଇକ୍ କରି ଇରାନ ସମର୍ଥିତ ଜଣେ ମିଲିସିଆକୁ ନେତାକୁ ହତ୍ୟା କରିଛି। ପ୍ରତିଶୋଧ ସମ୍ପର୍କରେ ସୂଚନା ଦେଇ ୱାଶିଂଟନରେ ଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ୍ କହିଛି ଯେ ଇରାକରେ ଆମେରିକାର ସାମରିକ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଥିବା ମିଲିସିଆ ନେତା ଦାୟୀ। ଭାରତ ଏବଂ ନେପାଳ ମଧ୍ୟରେ ଗୁରୁବାର ଦୀର୍ଘମିଆଦୀ ବିଦ୍ୟୁତ୍ ବାଣିଜ୍ୟ ଚୁକ୍ତିନାମା ସମେତ ଅନେକ ଚୁକ୍ତି ସ୍ୱାକ୍ଷର ହୋଇଛି। ବିଦ୍ୟୁତ୍ ଚୁକ୍ତିନାମା ଅନୁଯାୟୀ ନେପାଳ ଆଗାମୀ 10 ବର୍ଷ ଯାଏଁ ଭାରତକୁ 10,000 ମେଗାୱାଟ୍ ବିଦ୍ୟୁତ୍ ରପ୍ତାନୀ କରିବ। ନେପାଳର ଶକ୍ତି ଜଳସମ୍ପଦ ଓ ଜଳସେଚନ ମନ୍ତ୍ରୀଙ୍କ ଉପସ୍ଥିତିରେ ନେପାଳର ବିଭାଗୀୟ ସଚିବ ଗୋପାଳ ସିଗଡେଲ ଏବଂ ଭାରତର ଶକ୍ତି ସଚିବ ପଙ୍କଜ ଅଗ୍ରୱାଲ ଦୁଇ ଦେଶ ପକ୍ଷରୁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଦୀର୍ଘ ଦିନ ଧରି ପ୍ରଶଂସକମାନେ ସିଦ୍ଧାର୍ଥ ମଲହୋତ୍ରାଙ୍କର ପ୍ରଥମ ସିରିଜ୍ ଇଣ୍ଡିଆନ୍ ପୋଲିସ ଫୋର୍ସର ଟ୍ରେଲରକୁ ଅପେକ୍ଷା କରିଥିଲେ। ଇତିମଧ୍ୟରେ ଏହାର ଟ୍ରେଲର ରିଲିଜ୍ ହୋଇଛି। ସିଦ୍ଧାର୍ଥ ମଲହୋତ୍ରା ରୋହିତ ସେଟ୍ଟିଙ୍କ ଡେବ୍ୟୁ ସିରିଜ୍ରେ ଜଣେ ପୋଲିସ ଅଫିସର ଭୂମିକାରେ ନଜର ଆସିବେ। ସିଦ୍ଧାର୍ଥ ଓ ଶିଳ୍ପା ବିବେକ ଓବରାୟଙ୍କର ଦମଦାର ଅଭିନୟ ଏହି ସିରିଜ୍ରେ ଦେଖିବାକୁ ମିଳିବ। ଗତବର୍ଷ ଅର୍ଥାତ 2023ରେ ମୁକ୍ତିଲାଭ କରିଥିବା ବିକ୍ରାନ୍ତ ମୈସିଙ୍କ ଫିଲ୍ମ 12th ଫେଲ୍ ଦର୍ଶକଙ୍କ ତରଫରୁ ବହୁତ ଭଲ ପ୍ରତିକ୍ରିୟା ପାଇଥିଲା ଏବଂ ଫିଲ୍ମଟି ବକ୍ସ ଅଫିସରେ ମଧ୍ୟ ବହୁତ ଭଲ କଲେକ୍ସନ୍ କରିଥିଲା। ଏହି ମୁଭିରେ ବିକ୍ରାନ୍ତଙ୍କ ଅଭିନୟକୁ ଅନେକ ସେଲିବ୍ରିଟି ପ୍ରଶଂସା କରିଥିବା ବେଳେ କଙ୍ଗନା ରାନାୱତ ମଧ୍ୟ 12th ଫେଲ୍ ଏବଂ ବିକ୍ରାନ୍ତଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି। କେବଳ ଏତିକି ନୁହେଁ, ଅଭିନେତ୍ରୀ ବିକାଶକୁ ସ୍ୱର୍ଗତ ଅଭିନେତା ଇରଫାନ୍ ଖାନ୍ଙ୍କ ସହିତ ତୁଳନା କରିଛନ୍ତି। ଟିଭିର ଗୌରୀ ମ୍ୟାମ୍ ଅର୍ଥାତ୍ ଅଭିନେତ୍ରୀ ନେହା ପେଣ୍ଡେନ୍ସଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ଖବର ଅନୁଯାୟୀ ନେହାଙ୍କ ମୁମ୍ବାଇ ଘରୁ 6 ଲକ୍ଷ ଟଙ୍କାର ମୂଲ୍ୟର ଅଳଙ୍କାର ଚୋରି କରାଯାଇଛି। ଏହାପରେ ନେହାଙ୍କ ସ୍ୱାମୀ ଶାର୍ଦୁଲ ସିଂ ବ୍ୟାସ୍ଙ୍କ ଡ୍ରାଇଭର ପୋଲିସ ନିକଟରେ ଏହି ମାମଲା ରୁଜୁ କରିଛି। ବର୍ତ୍ତମାନ ଏହି ଖବର ଅଭିନେତ୍ରୀ ନିଜେ ନିଶ୍ଚିତ କରିଛନ୍ତି। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଅଲ୍ଲୁ ଅର୍ଜୁନ ଏବେ 460 କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କର ବାର୍ଷିକ ଆୟ 90 କୋଟି ଟଙ୍କା ହୋଇଥିବା ବେଳେ ପ୍ରତି ଚଳଚ୍ଚିତ୍ର ପାଇଁ ସେ 65 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି, ଯାହା ଏବେ 100 କୋଟିକୁ ବଢ଼ିଥିବାର କୁହାଯାଉଛି। 12ଟି ବ୍ରାଣ୍ଡର ସେ ବ୍ରାଣ୍ଡ ଆମ୍ବାସେଡର ଥିବାବେଳେ ବ୍ରାଣ୍ଡର ପ୍ରତିଟି ପ୍ରମୋସନ ପାଇଁ 10 କୋଟି ଟଙ୍କା ପାରିଶ୍ରମିକ ନେଇଥାନ୍ତି ଅଲ୍ଲୁ ଅର୍ଜୁନ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜେଲ୍ରେ ବନ୍ଦ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ବିରୋଧରେ ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁକେଶ କୌଣସି ମୁହୂର୍ତ୍ତରେ ମୋତେ ହତ୍ୟା କରିପାରେ, ମୋତେ ଏଥିରୁ ରକ୍ଷା କରନ୍ତୁ। ସୁକେଶ ଗଣମାଧ୍ୟମକୁ ପଠାଇଥିବା ଚିଠିରେ ମୋ ଉଦ୍ଦେଶ୍ୟରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲା, ଯାହାଦ୍ୱାରା ସମାଜରେ ମୋର ଆତ୍ମସମ୍ମାନ ଉପରେ ପ୍ରଭାବ ପଡ଼ୁଛି। ମେଲବର୍ଣ୍ଣ ଷ୍ଟାର ଦଳର ୱିକେଟ୍ କିପର ସାମ୍ ହାପର ମୁଣ୍ଡରେ ଆଘାତ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଏହି ଟ୍ରେନିଂ ସେସନ୍ ବେଳେ ନେଟ୍ସରେ ବ୍ୟାଟିଂ କରୁଥିବା ବେଳେ ସାମ୍ସଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କେପଟାଉନରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତିବା ସହିତ ଭାରତ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ରୁ 1-1 ଡ୍ର ରଖିଥିଲା। ଏହି ଐତିହାସିକ ବିଜୟ ପରେ ରୋହିତ ଶର୍ମାଙ୍କ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିୟନ ତାଲିକାରେ ଶୀର୍ଷକୁ ଉନ୍ନୀତ ହୋଇଛି। ହେଲେ ସେଞ୍ଚୁରିଆନ୍ ଟେଷ୍ଟରେ ଭାରତ ପରାସ୍ତ ପରେ ତାଲିକାର 5ମ ସ୍ଥାନକୁ ଖସି ଆସିଥିଲା। ମହେନ୍ଦ୍ର ସିଂ ଧୋନି ରାଞ୍ଚିର କୋର୍ଟରେ ଅପରାଧିକ ମାମଲା ଦାୟର କରିଛନ୍ତି। ସୂଚନା ଅନୁସାରେ ମହେନ୍ଦ୍ର ସିଂ ଧୋନି ମିହିର ଦିୱାକର ଏବଂ ସୌମ୍ୟ ବିଶ୍ୱାସଙ୍କ ବିରୋଧରେ ଠକେଇ ଅଭିଯୋଗ କରିଛନ୍ତି। ସେମାନଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିଛନ୍ତି। ସୂଚନା ଅନୁସାରେ ଧୋନି ପୂର୍ବତନ ଖେଳାଳି ମିହିର ଦିୱାକର ଏବଂ ସୌମ୍ୟ ବିଶ୍ୱାସଙ୍କ କମ୍ପାନୀ ଅର୍କା ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ଲିମିଟେଡ୍ ବିରୋଧରେ ଠକେଇ ଅଭିଯୋଗ କରି ଏକ ମାମଲା ଦାୟର କରିଛନ୍ତି। ଚୁକ୍ତିନାମା ଅନୁଯାୟୀ ଧୋନି 17 କୋଟି ଟଙ୍କା କ୍ଷତି ସହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।